କୃତ୍ରିମ ବିଷୟରେ କମେଣ୍ଟ ପଢ଼, ସାରା ଓଡ଼ିଶା କ'ଣ କହୁଛନ୍ତି ବିଷୟରେ, ସେଠି ବି ମାଡ଼ ଖାଇଲୁ, ଏଠି ବି ଇଏ ଖାଉଛୁ, ତ ଲାଜ ମାଡ଼ୁନି? ହେ ବମ୍ବେରେ ଯାହା କରୁଛୁ, ତୋର ଇନଷ୍ଟାଗ୍ରାମ୍ ଦେଖାହେଉଛି, ସବୁ ଇଣ୍ଡଷ୍ଟ୍ରି ଜାଣିଛି, ଦେଖୁଛି ସତୀ ସାବିତ୍ରୀ ତୁମ ଫ୍ୟାମିଲି। ମୁଁ ସଦାବେଳେ ଚାହେଁ ଇଣ୍ଡଷ୍ଟ୍ରି ଆଗକୁ ଯାଉ, ମୋତେ ବହୁତ କହିଲା ଟୋଟେ ନାଇଁ ଫିଲ୍ମ ବନେଇନି, କାହିଁ ବନେଇନି, କାହିଁକିନା ମୁଁ ବିଜନେସ୍ ମ୍ୟାନ୍, ମୁଁ ଫିଲ୍ମ ପଇସା ପାଇଁ ଫିଲ୍ମ କରେ। ମୋ କଥା ମୋଟା ଦେଖନ୍ତୁ, ମୁଁ ନା କମେଇଛି, ପଇସା କମେଇଛି, ବହୁତ କମେଇଛି, ବଟ୍ ମୋ କଥା ମୁଁ ଫିଲ୍ମ କରି ଲସ୍ କରିବି କି? ଆଜିକାଲି ଦେଖନ୍ତୁ, କେଉଁ ପୁରୁଷ ପଚାରନ୍ତୁ, କେହି କେହି ପଇସା ପାଇନି, କ'ଣ ପାଇଁ? ସିଷ୍ଟମ୍ ପାଇଁ, ହଲ୍ରୁ ପଇସା ଆସିବ। ଦେଖନ୍ତୁ ଆଜ୍ଞା, ହଲ୍ରେ ଯେଉଁ ଯେଉଁ ଚାଲୁଛି, କିଏ ବାକିରେ ଦେଖୁଛି କି? ବାକିରେ ଦେଖୁନାହାନ୍ତି? ଏମାନେ ରୁଲ୍ କରନ୍ତି, ଯେଉଁ ବୁକର୍ମାନେ କଟର ଅଛନ୍ତି, ରୁଲ୍ କରିଛନ୍ତି 6 ମାସ ପରେ ପଇସା ପାଇବ, କ'ଣ ପାଇଁ? ମୋ କହିବେ ତ ପ୍ରଡ୍ୟୁସର୍ ଫିଲ୍ମ ଚଲେଇଲା ହଲ୍ରେ, ସେ ଟୋଟାଲ୍ ଖର୍ଚ୍ଚ କରିକି ଫିଲ୍ମ ହଲ୍ରେ ଚଲେଇଲା, ଯେଉଁ ଲୋକ ଫିଲ୍ମ ଦେଖୁଛନ୍ତି ପଇସା ଦେଇ ଫିଲ୍ମ ଦେଖୁଛନ୍ତି, ବାକିରେ ଦେଖୁନାହାନ୍ତି? ଫିଲ୍ମ ଓହ୍ଲେଇଲା, ପଇସା ଦେଇଦିଅ ନା 6 ମାସ ପରେ, କାହିଁକି ହଲ୍ବାଲାଠୁ ପଇସା ନେଇକି ସେମାନେ 6 ମାସ ଏନ୍ଜୟ କରିବେ, କିଏ ଡିଷ୍ଟ୍ରିବ୍ୟୁଟର୍ ବୁକର୍, 6 ମାସ ପରେ ଦେବେ, ସେ ବି ତାଙ୍କ ଇଚ୍ଛାରେ। ତେଣୁ ବହୁତ ପ୍ରଡ୍ୟୁସର୍ ହଇରାଣ ହେଲେ, ତେଣୁ ମୋ କଥା ଶୁଣିଲେ, ତେଣୁ ଆମେ ଗୋଟେ ଗ୍ରୁପ୍ କଲୁ UCC ଚେଞ୍ଜ କରିବା ପାଇଁ। ପ୍ରଡ୍ୟୁସର୍ ଯେଉଁଟା ଅଛି ଆମର ଉତ୍କଳ ସିନେ ଚାମ୍ବର୍ ଅଫ୍ କମର୍ସ କଟକରେ ଅଛି, ଯେଉଁଟା ମୋ ବାପା କରିଥିଲେ, 30 ବର୍ଷ ହେଲାଣି, ଇଲେକ୍ସନ୍ ହେଉନି ସିଲେକ୍ସନ୍। ତେଣୁ ଯେତେବେଳେ ଆମେ ଗ୍ରୁପ୍ ଯେତେବେଳେ 50-60 ଜଣ ମେମ୍ବର ଗ୍ରୁପ୍ ହେଇଗଲୁ, ଆମେ ଡାକିଥିଲୁ UCC ପ୍ରେସିଡେଣ୍ଟ ଅଛନ୍ତି ଯୁଗଳ ଦେବତା, ମୁଁ ତାକୁ ଡାକିଥିଲି ପର୍ସନାଲ୍, କିମ୍ବା ଦେଖନ୍ତୁ ଯୁଗଳ ମୋ ଭାଇ ସେ ଡାକୁଛି, ପ୍ରେସିଡେଣ୍ଟ ଡାକୁନି, ଆମେ ପଡ଼ୋଶୀ ଅଭିଯୋଗ ହେଉଛି ତୁ ଶୁଣାଇବେ। ମିଟିଂ ହେଲା, ମିଟିଂ ବସିଥିଲେ, ସେଠି ଶୁଣିଲା ପରେ, ସବୁ ଅଭିଯୋଗ ଶୁଣିଲା ପରେ ଗୋଟେ ଦେଖିଲେ ଟୁଟେ ବ୍ୟସ୍ତ ହେଉନି, ଗୁଡ୍ ନ୍ୟୁଜ୍, 30 ବର୍ଷ ହେଲା ଇଲେକ୍ସନ୍ ହେଉନଥିଲା, ଏବେ ଇଲେକ୍ସନ୍ ହେଉଛି June 11, ବ୍ୟସ୍ତ ହୁଅନ୍ତୁନି, ଅଫିସ୍ ଭିତରେ ଚେଞ୍ଜ ହେବେ, ପୁଣି ଭଲ ଦିନ ଆସିବ। ଆମେ ଫିଲ୍ କଲୁ ଆମର ମେମ୍ବରମାନେ କି ଓକେ, ଭଲ କଥା, ଇଲେକ୍ସନ୍ ହେଲେ ଆମେ ଆମର ଅଫିସ୍ ଭିତରେ ଚେଞ୍ଜ କରିବୁ, କିନ୍ତୁ ଆମକୁ ଜଣେଇଲେନି କିଏ କ'ଣ ଠିଆ ହେବ କ'ଣ ନାହିଁ, କ୍ୟାଟେଗରି ମାନେ କ୍ରାଇଟେରିଆ କ'ଣ, କିଛି ଜଣେଇଲେନି। 23 ଦିନ ଗୋଟେ ଆସିଲା କି 24, 25, 26, 3 ଦିନ ହେଉଛି ନୋମିନେସନ୍ ଡେଟ୍, ଯିଏ କରିଦେ କର, ଓନ୍ଲି କମିଟି ମେମ୍ବର। ଆରେ ପ୍ରେସିଡେଣ୍ଟ ସେଠି କିଏ କ'ଣ, କେହି କହିଲେନି, ବାଧ୍ୟ ହେଇଗଲୁ ସିଣ୍ଡିକେଟ୍ ଅଫିସ୍ କଟକ, 8-10 ପଡ଼ୋଶ ଗଲୁ, ଗଲାବେଳକୁ କେହି ନଥିଲେ, ରଞ୍ଜିତ ଦଳ ପ୍ରଡ୍ୟୁସର୍ ଥିଲେ, ଯିଏ 30 ବର୍ଷ ତଳେ ଫିଲ୍ମ ବନେଇଥିଲେ ସେ ଥିଲେ, ଏବଂ ବେହେରାବୁ ଯେ ଆକାଉଣ୍ଟାଣ୍ଟ, ସେ ଯିଏ ଟଙ୍କା ରଖନ୍ତି ରିସିଟ୍ ଦିଅନ୍ତି। ମୁଁ ଗଲାବେଳକୁ ମୋତେ ରଞ୍ଜିତ ଭାଇ ଡାକିଲେ, ଶୁଣି କଥା ଅଛି, ବୋଲେ କ'ଣ, ଦେଖ ଦୁଃଖର ବିଷୟ, କାଲି ମୁଁ ଶୁଣିଲି କି ବ୍ରଜରାଜ ମୁଭିଜ୍ ଭୋଟ୍ ଦେଇପାରିବ ନାହିଁ। ବ୍ରଜରାଜ ଭୋଟ୍ ଦେବି କିଏ କଲାଟା, କହିଲେ ବ୍ରଜ ପ୍ରଧାନ କରିଛି ବ୍ୟସ୍ତ ନା, ଆମେ ସବୁ ଚେଞ୍ଜ କରିଦେବା, ବ୍ୟସ୍ତ ନା, ତୁ ରାଗ ନା। ମୁଁ ଭିତରୁ ଗଲି, ଦିନେଶ ସାମଲ ମାନେ ସବୁ ଆଟାକ୍ କଲେ କି ଏଇଟା ରୁଲ୍ କ'ଣ, ପ୍ରେସିଡେଣ୍ଟ ସେକ୍ରେଟେରୀ କାହିଁକି ଆମେ ଠିଆ ହେଇପାରିବା ନାହିଁ? ସେ କହିଲେ ଆମର ରୁଲ୍ ହେଇଛି କି ଆମର ଯେଉଁ 17 ଜଣ କମିଟି ମେମ୍ବର ଅଛନ୍ତି, ତାଙ୍କ ଭିତରୁ ପ୍ରେସିଡେଣ୍ଟ ସେକ୍ରେଟେରୀ ଭାଇସ୍ ପ୍ରେସିଡେଣ୍ଟ ଟ୍ରେଜରର ଠିଆ ହେବେ, ଓନ୍ଲି ବାହାର ଲୋକ ଠିଆ ହେବେ କମିଟି ମେମ୍ବର ପାଇଁ। ଦିନେଶ ସାମଲ କହିଲେ ଗୋଟେ କାମ କର, ମୁଁ କମିଟି ମେମ୍ବର ଠିଆ ହେବି, ନୋମିନେସନ୍ କର, କହିଲେ ଆପଣ ଠିଆ ପାରିବେନି, କାହିଁକି ତୁମର 2 ବର୍ଷ ରିନ୍ୟୁ କରିନୁ ମେମ୍ବରସିପ୍, କହିଲେ ମୁଁ ତ ରିନ୍ୟୁ କରିଦେଇଛି, କାରଣ ଯେହେତୁ ବନ୍ଦ କରିଥିଲେ ତେଣୁ ଆପଣ କରିପାରିବେନି, ମାନେ କିଛି ବାହାନା କରିକି କାଟିବା ପାଇଁ। ଏ ଯେଉଁ ୟଙ୍ଗ ପ୍ରଡ୍ୟୁସର ଅଛନ୍ତି, ଯେମିତି ଦମନ ପ୍ରଡ୍ୟୁସର, ଆମର ଗୁଡ୍ ଗ୍ୟାଙ୍ଗଷ୍ଟର ପ୍ରଡ୍ୟୁସର, ଆମର ଡେଲିଭରି ପ୍ରଡ୍ୟୁସର, ୟଙ୍ଗ ପ୍ରଡ୍ୟୁସର ଯେଉଁମାନେ ଆସିଛନ୍ତି, ସେମାନେ ଠିଆ ହେଇପାରିବେ ନାହିଁ, କାହିଁକି ରୁଲ୍ କରିଦେଲେ କି ଯେଉଁ ପ୍ରଡ୍ୟୁସର ସେନ୍ସର କରିବାର 3 ବର୍ଷ ହେଇନି ସେ କମିଟି ଠିଆ ହେଇପାରିବ ନାହିଁ, ତା ମାନେ କ'ଣ ଅଲ୍ଟିମେଟଲି କାଟିଦେଲ। ଆଚ୍ଛା ଏଇଟା କେଉଁ ରୁଲ୍ରେ କଲ, ଦେଖ ବାଇଲ ଦିଅ, ବାଇଲ ନାହିଁ, ସେକ୍ରେଟେରୀ କହିଲେ ଦେବୁ, ଆରେ ଭାଇ ସେକ୍ରେଟେରୀ ଫୋନ୍ କର, ସେକ୍ରେଟେରୀ ଫୋନ୍ କଲେ, ସେ ତା'ପରେ କହିଲେ ସେ ବେହେରାବୁ କହିଲେ ସେକ୍ରେଟେରୀ କହୁଛନ୍ତି ଇଲେକ୍ସନ୍ ପରେ ଦିଆଯିବ। ବିନି ସାମଲ ପାଟି କଲେ, କହିଲେ ଯଦି ସେ ଇଲେକ୍ସନ୍ ପରେ ଦେଲାବ କ'ଣ, ତେଣୁ ଆମେ ଫୋନ୍ କଲୁ, ଉଠେଇଲେନି ଫୋନ୍, ବାଧ୍ୟକି ଆମେ ବାଇଲ କାଢ଼ିକି ଆଣିଲୁ, ଆମର କଟକରୁ କାଢ଼ିକି ଆଣିକି ଯେତେବେଳେ ଦେଖିଲୁ ବାଇଲ ଏଗେନ୍ଷ୍ଟ ଯାଉଛି ଇଲେକ୍ସନ୍, ସେ ବାଇଲର ଲେଖା ହେଇଛି ଏଭ୍ରି ମେମ୍ବର ଭୋଟ୍ ଦେଇପାରିବେ, ତେଣୁ ଆମେ କୋର୍ଟ ରାସନ ନେଲୁ, କାଲି ଆସିଛି ଷ୍ଟେ ଆସିଛି, ଯେହେତୁ କାଲି ତାଙ୍କ ଷ୍ଟେ ଆସିଯାଇଛି, ଦେଖନ୍ତୁ ସେମାନେ କ'ଣ କଲେ, ଏବେ ଡିକ୍ଲେୟାର କରୁଛନ୍ତି, ମୁଁ ଲେଟର୍ ମୁଁ ଦେବି, ସେ ଲେଟର୍ କରୁଛନ୍ତି ଆପଣ 11 ଆସିବା ଦରକାର ନାହିଁ, ଆମର ସବୁ ମେମ୍ବରମାନେ ଅନ୍କଣ୍ଟେଷ୍ଟେଡ଼୍ ଠିଆ ହେଇଛନ୍ତି, ଅପୋଜିସନ୍ ନାହାନ୍ତି, ତେଣୁ ଭୋଟ୍ ହେବନି, ଏମାନେ ଇଲେକ୍ଟେଡ଼୍ ହେଇଗଲେ। ମାନେ ଦେଖନ୍ତୁ ସେମାନେ ଠିଆ କରିକି ଇଏ ପ୍ରେସିଡେଣ୍ଟ ଇଏ ସେକ୍ରେଟେରୀ କରି ମନ ମନ କରିକି ସେମାନେ ନେଇଯିବେ, ତେଣୁ ଷ୍ଟେଜ୍ ଶୁଣନ୍ତୁ, ଏସବୁ କିଛି ନାହିଁ, ଶୁଣ ବୋମା କ'ଣ ଆଜ୍ଞା, ଦେଖନ୍ତୁ ଏସବୁ ଛୁଆମାନେ ଜାଣନ୍ତିନି, ଏଇଟା ବୋମା ନୁହଁ,
ବୋମାର ରିଆକ୍ସନ୍ଟା ବେଶୀ ହେବ ଯେତେବେଳେ ସେତେ ଶହେପାରିବ ତ ତୁମେ ଜାଣିଛ କାହା ଉପରେ ବୋମା ପକେଇଛ ଶୁଣନ୍ତୁ ଟୁଟୁ ନାୟକ କେବେ କଞ୍ଚା ଗୁଲି ଖେଳେନି ଶୁଣନ୍ତୁ ମୋ କହିବା ତ ସଦା କହିଛି ଫିଲ୍ମ ଇଣ୍ଡଷ୍ଟ୍ରି ମୋ ଫ୍ୟାମିଲି ତୁମେ ଗୋଟେ ଆଙ୍ଗୁଠି ଦେଖିଲା ପରେ ଦଶଟା ଭାବିବା ଦରକାର ତୁମେ କାହାକୁ ଆଙ୍ଗୁଠି ଦେଖୁଛ ପ୍ରକୃତି ନିଜେ କହୁଛି ମୋତେ ଟୁଟେ କିଛି କହିନି ନୂଆ ଯେଉଁ କହିଛି ତୁ କେମିତି ବାହାରୁଛୁ ରାଗ ତୋର କ'ଣ ଯେହେତୁ ମୁଁ ବାବୁସାନ ବିଷୟରେ କହିଥିଲି ତେଣୁ ମୋତେ ଲାଗୁଛି ପ୍ରକୃତି କହିବାର ପଛ କଥା ହେଉଛି ତା ପଛରେ କିଛି ପ୍ରଡ୍ୟୁସର୍ ଅଛନ୍ତି ଯେଉଁମାନେ ତାକୁ ମତେ ଦେଇଛନ୍ତି ମୋହରା କରିଛନ୍ତି ଆପଣ ବାହାର କରନ୍ତୁ କିଏ ମୋତେ ଲାଗୁଛି ଶୁଣନ୍ତୁ ମୁଁ ଗେସ୍ କରୁଛି ପ୍ରକୃତି ଯେଉଁ ନ୍ୟାସନାଲ୍ ପାଇଥିଲା ଓଏ ଆର୍ସି ହ୍ୟାଲୋ ଆର୍ସି ପିକ୍ଚର୍ରେ ପ୍ରଡ୍ୟୁସର୍ ହେଉଛନ୍ତି ଅଜୟ ରାଉତରାୟ ସେ ଥାଇପାରନ୍ତୁ କାହିଁକିନା ସେ ବି ଅଛନ୍ତି ଯେଉଁ ୟୁସିସିର ଯେଉଁ ଇଏରେ ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ହେଇପାରନ୍ତି ଆକର୍ଷଣୀୟ ଭାବରେ କରିଦେଇପାରନ୍ତି କି ବହୁତ ପ୍ରଡ୍ୟୁସର୍ ଅଛନ୍ତି ୟୁସିସିର ଯିଏ ଭୁବନେଶ୍ୱର ବି ଅଛନ୍ତି ସେମାନେ ବି କିଛି ପୋଷ୍ଟର୍ ଅଛନ୍ତି ସେଠି ସେମାନେ କରିଦେଇପାରନ୍ତି ଭାଇ ସକାଳେ କହିଛି ନେଉଛି ଓକିଲଙ୍କ କଥା କହୁଛି ମୁଁ ରାତାରେ ଦେଇଛି କି ମୁଁ ଓକିଲଙ୍କ କଥା ହେବି ଆଜି ସକାଳେ ମୁଁ କହିଲି ମୁଁ କହିଛି ଯେଉଁ ଦୁଇ ଜଣ ଝିଅ ମନେ ଆଗ କରିଛନ୍ତି ଯେଉଁ ଚ୍ୟାନେଲ୍ ୱିଦାଉଟ୍ ପୂର୍ବରେ ବଜେଇଛି ଆକ୍ସନ୍ ନେଉଛି ଦୁଇ ଦିନ ଭିତରେ ଆପଣ ଘର ପାଇଯିବେ କାରଣ ଯେହେତୁ ଆଜି ଇଏ ଫ୍ରାଇଡ଼େ ସ୍ୟାଟର୍ଡ଼େ ଦେଖନ୍ତୁ ମୋ ହାତରେ ତ ନାହିଁ ମୁଁ ଓକିଲଙ୍କ କଥା ହେଇଛି ଯେହେତୁ ଜଲ୍ଦି ହେବ ମୁଁ ଆକ୍ସନ୍ ନେଇ କରୁଛି ଧନ୍ୟବାଦ ଶୁଣନ୍ତୁ ମୁଁ କିଛି କହିବା ଦରକାର ନାହିଁ ଶୁଣନ୍ତୁ ମୋ କହିବା କଥା ପ୍ରକୃତି ଯାହା କହିଦେଇ ଗଲା ସତ୍ସାହସ ଥିଲେ ତୁ ରହିଥାନ୍ତୁ ଭୁବନେଶ୍ୱରରେ କାହିଁ ପଡ଼ିଲୁ ବମ୍ବେ କାଲି ରାତିରେ ବମ୍ବେ ପଡ଼ିଲା କାହିଁ ପଡ଼ିଲା ସତ୍ସାହସ ନାହିଁ ଆର୍ଥ ସେମିତି କହି ପାର ଆରେ ଫେସ୍ କର ଯଦି ସହସ ଫେସ୍ କର ବମ୍ବେ ପଡ଼ିଲୁ ରାତିରେ ବମ୍ବେ ପଳେଇ ପାର ତୁ କ'ଣ ଆଚ୍ଛା ତୁ କ'ଣ ସେ ଇଣ୍ଡଷ୍ଟ୍ରି ଜାଣିଛି କମେଣ୍ଟ ପଢ଼ ପ୍ରକୃତି ବିଷୟରେ କମେଣ୍ଟ ପଢ଼ ସାରା ଓଡ଼ିଶା କ'ଣ କହୁଛନ୍ତି ବିଷୟରେ ସେଠି ବି ମାଡ଼ ଖାଇଲୁ ଏଠି ବି ଇଏ ଖାଉଛୁ ତ ଲାଜ ମାଡ଼ୁନି ହେ ବମ୍ବେରେ ଯାହା କରୁଛୁ ତୋର ଇନଷ୍ଟାଗ୍ରାମ୍ ଦେଖାହେଉଛି ସବୁ ଇଣ୍ଡଷ୍ଟ୍ରି ଜାଣିଛି ଦେଖୁଛି ସତୀ ସାବିତ୍ରୀ